ଭେଡ଼େନ୍ ଥି ତ କେତେବେଲେ ଦାଇଲ୍ ଥି, କେତେବେଲେ ଗୁଆ ଥି ତ କେତେବେଲେ କଦେଲ ଥି, କେତେବେଲେ ମୁଗ ଥି ତ କେତେବେଲେ ଗୋଲ କଏନ୍ ଥି। ଏନ୍ତା ଫି ବଛର ଭିନ୍ ଭିନ୍ ଦରବ ଥି ବାବା ବିଘ୍ନନାଶନ ଗଣେଶଙ୍କର ମୂର୍ତ୍ତି ବନେଇକରି ଚର୍ଚ୍ଚା ଥି ଭେଡ଼େନ୍ ରାଜବାଟୀ ଗଣେଶ ପୂଜା କମିଟି। ଆର୍ ଇଥର କାଚେ କାଚେ ତିଆରି ହେଇଛେ ଗଣେଶ ମୂର୍ତ୍ତି। ଇ ଅଞ୍ଚଳରେ ବିଘ୍ନନାଶନ ବାବା ଗଣେଶଙ୍କର ହରେକ କିସମର ପୂଜା ହେଉଥିଲା ବେଲକେ ଭେଡ଼େନ୍ ରାଜବାଟୀ ଗଣେଶ ପୂଜାର ନିଆରା ସ୍ୱତନ୍ତ୍ରତା ରହିছে। ଦୀର୍ଘ 32 ବଛର ଧରି ଇ ରାଜବାଟୀନ ଗଣେଶ ପୂଜା ହେଇ ଆସୁଛେ। ଆର୍ ଇତାକର ସ୍ୱତନ୍ତ୍ରତା ହଉଛେ କି ଫି ବଛର ସବୁଥର ଦୁସରା ଦୁସରା ଜିନିଷମାନଙ୍କୁ ନେଇକରି ବାବା ଗଣେଶଙ୍କର ପ୍ରତିମୂର୍ତ୍ତି ବନାବାରଟା। ଆସୁନ୍, କାଣା କହୁଛନ୍ ଯେ ଶୁନମା ଆର୍ ଆଗକେ ଜାନମା। ବର୍ଷ ତ ମୂର୍ତ୍ତି ତିଆର ହେଉଛି ସବୁଆଡ଼େ, ହେଲେ ଆମରଟା ଗୋଟେ ସ୍ପେଶିଆଲ ହେବ। ଆମେ ସେ ହିସାବରେ ଏଇଟା ତିଆର କରୁଛୁ। ଆର୍ ଏଇଟା ହେଉଛି କମ୍ ସେ କମ୍ ଏଇଟା 91 ନ ଏଇଟା ଆମର ଚାଲିଲା। ଆଜ୍ଞା। ହଁ, 91 ନ ଏଇଟା ଆମର ଚାଲିଲାନ। ଏଇଟା ସବୁ କିସମନ ପହଲା ଆମେ ଧାନ ତିଆର କରିଥିଲୁ, ତେଣୁ ଶଙ୍ଖନ କରିଥିଲୁ, ଚଣା କରିଥିଲୁ, ଚାଉଳ। ଚାଉଳରେ କରିଥିଲୁ ଆଉ ଦାଲିରେ କରିଥିଲୁ, ଇଲାଚିରେ କରିଥିଲୁ, ସୁପାରି ଗୁଆରେ କରିଥିଲୁ, ଗୁଞ୍ଜରେ କରିଥିଲୁ, ପେନସିଲରେ କରିଥିଲୁ, ବାଦାମରେ କରିଥିଲୁ। ଆଉ ଇଏ ନୂଆ ନୂଆ ଟାଇପ୍ର ବନାଏ। ସେଇଥିପାଇଁ ସବୁ ସବୁ ଭଲ ଲାଗେ। ତାହେଲେ ପୂଜା ବହୁତ ଏନ୍ଜୟ କର। Okay, thank you. କିଛି ନା, ଏନ୍ତା ତ ସବୁଦିନ ତ ହଉଛେ ଆଉ ହଉଥିବା ଆଉ ବୋଲିକି ଆମର ଆଶା ଏ। ଆର୍ ସବୁଦିନ ଏନ୍ତା ହଉଥିବା ବୋଲିକିରି ଦେଖି ଆସୁଛୁ ଆମେ। ଧନ୍ୟବାଦ ଆଜ୍ଞା। ଏ ଅଞ୍ଚଳରେ ଯାହା ବି ପୂଜା କର୍ମାଣୀ ହେସି। ମୋର୍ ନାଁ ହେଉଛି ପ୍ରେମ ପ୍ରକାଶ ପୁରୋହିତ। ମୁଁ ଶିକ୍ଷକତା ସହିତ ମୋର୍ ପୂଜାରେ ଗୋଟେ ହବି ଅଛି ଏବଂ ମୁଁ ଆଜିକୁ ଏଇ ରାଜବାଟୀ ଭେଡ଼େନ ତଲିପଡ଼ା ଠାରେ 22 ବର୍ଷ ଧରିକରି ପୂଜା କରି ଆସୁଛି ଏବଂ ଏଇ ପୂଜା ମେଢ଼ର ଗୋଟେ ନିଆରା ଅନୁଭୂତି। ଏବଂ ମୁଁ ଯେବେଠୁ ଏଇ ମଣ୍ଡପ ଚଢ଼ିକରି ଆଜିକୁ 20-22 ବର୍ଷ ହେଲାଣି କରୁଛି, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଭିନ୍ନ ଧରଣର ସିଦ୍ଧ ବିନାୟକ ମୂର୍ତ୍ତି ତିଆରି କରନ୍ତି। ନମସ୍କାର। ମୁଁ ବି ଯେତେବେଳେ ଛୋଟ ଥିଲି, ମୁଇଁ ବି ଇନୁ 5 ବରଷ ସେକ୍ରେଟେରୀ ଥିଲି। ଆଉ ମୁଇଁ ଇନୁ ଦେଖିଛେ ଯେ ଇଟା ଆମର୍ ପଡ଼ା ହେଲା, ଆମର୍ ଗାଁ ହେଲା, ସମସ୍ତେ ଗୋଟେ ମିଳିମିଶି କରି ହିଂସା, ଅହଙ୍କାର, ଦୁଃଖ ଦୁର୍ଦଶା ସବେ ଭୁଲି କରି ଗୋଟେ ସାଙ୍ଗରେ ହେଇକି ଭଗବାନ ବିଘ୍ନ ବିନାୟକ ଗଣେଶର ପୂଜା କରସନ୍ ଆଉ ବହୁତ ସୁନ୍ଦର ତରିକାରେ ବହୁତ ହସ ଖୁସିରେ ପାଳନ କରସନ୍। ଆଉ ଯିଏ ଆମେ ମାନେ ଯେତେ ଦୁରିଆ ବି କାମ କଲେ ବି ସମସ୍ତେ ଆମେ ଏ ନୂଆଖାଇ ଆର୍ ଗଣେଶ ପୂଜାରେ ଆମର ଗାଁକେ ଆଏସୁଁ ଆର୍ ସମସ୍ତେ ବହୁତ ବଢ଼ିଆରେ କରସୁଁ।